ଆମେ ତ ଆସିକି ଦେଖିଲା ବେଳେ ଆମେ ସବୁ ଗାଁ ଲୋକଙ୍କୁ ଡାକିଲୁ, ଡାକିଲା ପରେ ଲୋକମାନେ ଆସିଲେ, ଲୋକମାନେ ଆସିଲା ସାହାଯ୍ୟରେ ଆମେ ନିଜେ ଉଠେଇକି ମେଡ଼ିକାଲ ତାଙ୍କୁ ପଠା ହେଲା 108 ମାଧ୍ୟମରେ। କେମିତି କ'ଣ ଅବସ୍ଥା ଥିଲା ସେଠି, କେଉଁ ଗାଡ଼ି ଧକ୍କା ଦେଲା, କ'ଣ ସ୍ଥିତି ଥିଲା ରାତିରେ? ଗାଡ଼ି କେହି ନଥିଲେ, କେହି ନଥିବାରୁ ଆମେ ଗାଁ ଲୋକଙ୍କୁ ଡକାଲା, ଗାଁ ଲୋକ ଆସିଲା ପରେ ଗାଁ ଲୋକ ସାହାଯ୍ୟରେ ତାଙ୍କୁ ମେଡ଼ିକାଲ ସ୍ଥାନାନ୍ତର କରାହେଲା। ଜଣେ ସେଠି ସ୍ପଟ ଡେଡ୍ ହେଇଯାଇଥିଲା, ଆଉ ଜଣେ ସିରିୟସରେ ଭଦ୍ରକ ମେଡ଼ିକାଲ ପଠା ହେଇଥିଲା। ସକାଳୁ ସକାଳୁ ଦୁଃଖଦ ଖବର, ସଡ଼କ ଦୁର୍ଘଟଣାରେ 3 ମୃତ। ଭଦ୍ରକ ସାବରଙ୍ଗ ହାଇସ୍କୁଲ ଛକ ନିକଟରେ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଆଉ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 2 ଜଣଙ୍କୁ ଗୁରୁତର ଭାବେ ଉଦ୍ଧାର କରି ପୋଲିସ ପଠାଇଥିଲା ମେଡ଼ିକାଲକୁ, ହେଲେ ବାଟରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣଙ୍କର ମେଡ଼ିକାଲରେ ମୃତ୍ୟୁ ଘଟିଛି। ଏହି 3 ଜଣ ଯୁବକ ଏକ ବାଇକ୍ ଯୋଗେ ଭଦ୍ରକ ଚଣ୍ଡିଗାଁ ଆସୁଥିଲେ, ତେବେ କେଉଁ ଗାଡ଼ି ଧକ୍କା ଦେଇଥିଲା ତାହା ଅସ୍ପଷ୍ଟ ଥିବା ବେଳେ 2 ଯୁବକ ବାସୁଦେବପୁରର ହୋଇଥିବା ବେଳେ ଆଉ ଜଣେ ଭଦ୍ରକ ଚଣ୍ଡିଗାଁର ବୋଲି ଜଣାପଡ଼ିଛି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।